ଉଢ଼ୁ ବର୍ଷାରେ ଭିଜି ସ୍କୁଲ ଯାଉଛନ୍ତି ଛାତ୍ରୀ। ପାଠ ପଢ଼ିବାକୁ ଏଠି ନିତିଦିନ ଲାଗୁଛି ଜୀବନ ବାଜି। ହଷ୍ଟେଲରୁ ସ୍କୁଲ 5 କିଲୋମିଟର ଦୂର। ଅଭିଯୋଗ ଶୁଣୁନଥିଲେ ପୂର୍ବର ବିଜେଡି ସରକାର। ଆଶା ପିଲାଙ୍କ ସମସ୍ୟାର ସମାଧାନ କରିବେ ନୂଆ ସରକାର। ଗୋଟିଏ ହାତରେ ବହି ଖାତା, ଅନ୍ୟ ହାତରେ ଛତା। ପ୍ରବଳ ବର୍ଷାରେ ଧାଡ଼ି ବାନ୍ଧି ଚାଲି ଚାଲି ଯାଉଛନ୍ତି ଛାତ୍ରୀ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଏ ଚିତ୍ର ଯେତିକି ଚିନ୍ତାଜନକ ସେତିକି ବିପଦଜନକ। କାରଣ ନିର୍ଧୁମ ବର୍ଷାରେ ଭିଜି ଘଡ଼ଘଡ଼ି ବିଜୁଳିର ପ୍ରାଣଘାତକ ବିପଦ ଭିତରେ ଜୀବନକୁ ବାଜି ଲଗାଇ ପାଠ ପଢ଼ିବାକୁ ଏମିତି ପ୍ରତିଦିନ ଯାତ୍ରା କରନ୍ତି ଶହ ଶହ ସ୍କୁଲ ଛାତ୍ରୀ। ଘରେ ମା ନିଜେ କାମ କଲେ ତ ଆମକୁ ପଇସା ଦେଉଛନ୍ତି, ନହେଲେ ନାହିଁ। କେବେ ଖାଉଛୁ କେବେ ନାହିଁ। ହଷ୍ଟେଲରେ ଥିଲେ ବି ପଇସା ପଡ଼ିବା, ଘରେ ବି ପଇସା ଥାଉ ନାହିଁ, ପଇସା ବି ପଡ଼ା ଦେଇପାରୁନାହାନ୍ତି ଘର ଲୋକ। କେବେ ତ ସ୍କୁଲ ଯାଉନି 5 ଦିନ 6 ଦିନ, ଆର କେବେ ଅଟୋ ବି ଲେଟ୍ରେ ଆସୁଛି, ଅଟୋ ଲେଟ୍ରେ ଆସୁଛି, କ୍ଲାସ୍ ବି ମିଷ୍ଟେକ୍ ହେଉଛି। ତା କେବେ କେବେ ଅଟୋ ଆସୁନାହିଁ, କେବେ ଚାଲି ଚାଲି ଆସୁଛୁ, 5 କିଲୋମିଟର ଚାଲି ଚାଲି ଯାଉଛୁ ଆସୁଛୁ, ଆର କେବେ ଲେଟ୍ ହେଇଯାଉଛୁ ହଷ୍ଟେଲ ଯିବା ବେଳେ 5-6 ହେଇଯାଉଛୁ ହଷ୍ଟେଲ ଯାଉଛୁ। ଆମେମାନେ ବର୍ଷାରେ ବହୁତ ତିନ୍ତିକି ବହୁତ ଅସୁବିଧାରେ ସ୍କୁଲକୁ ଯାଉଛୁ, ଅଟୋ କେବେ କେବେ ଆସୁଛୁ କେବେ କେବେ ନାହିଁ, ବହୁତ ଅସୁବିଧା ହେଉଛି ବର୍ଷାରେ ଯିବା ପାଇଁ। ଆମକୁ ସରକାର ତରଫରୁ ସ୍କଲାରସିପ୍ ପଇସା ଯାହା କିଛି ସୁବିଧା ମିଳୁଛି ତାହା ସବୁ ମିଳିଥିଲେ ଆମେ ତାଙ୍କର ପଇସାରେ ବି ସ୍କୁଲକୁ ଯାଆସ କରିଥାନ୍ତୁ। ଖରା ବର୍ଷା ଶୀତ ସବୁଦିନ ଅସୁବିଧା ହେଉଛି। ଏତେ ବର୍ଷାରେ ଆମେ ଛତା ନେଇଥିଲେ ବି ଆମର କିଛି ସୁବିଧା ହେଉ ନାହିଁ। ଆମେ ଯେହେତୁ ଚାଲି ଚାଲି ଆସୁଛୁ, ଆସିଲା ବେଳେ ଆଉ ଆସିଲେ କାର ମୁଣ୍ଡ ବତା ଜ୍ୱର, ଏମିତି ହେଲେ ଆମେ କେମିତି ପାଠ ପଢ଼ିବୁ, କେମିତି ଆଗକୁ ପଢ଼ିବୁ। ଚାଲି ଚାଲି ଯାଉଛୁ, ଆମକୁ ବେଶୀ ଅସୁବିଧା ହେଉଛି। ଗାଡ଼ି ମଟର ରାସ୍ତାରେ ଯିବା ଆସିବା କରୁଛୁ, ଆମକୁ ବେଶୀ ଭୟ ଲାଗୁଛି। ଖରା ବର୍ଷା ଶୀତ ଏମିତି ଆମେ ସବୁବେଳେ ଯିବା ଆସିବା କରୁଛୁ। ଖାଇବି ମୁଠେ ଖାଇକି ବାହାରୁଛୁ, ସେଠି ତ ମଧ୍ୟାହ୍ନ ଭୋଜନର ବି ସୁବିଧା ନାହିଁ। ଆମକୁ ବହୁତ ଅବସରରେ ବି ସେଠି ରହିବାକୁ ପଡ଼ୁଛି। ଆମେ ସକାଳ 8 ଯାଉଛୁ, 4 ଆସୁଛୁ, ହାଲିଆ ଲାଗୁଛି। ଆସିଲେ ଆମକୁ ଶୋଇବା ପାଇଁ ଇଚ୍ଛା ହେଉଛି, ପଢ଼ିବା ପାଇଁ ଇଚ୍ଛା ହେଉନାହିଁ। ଆଦିବାସୀ ବହୁଳ ଅଞ୍ଚଳରେ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ସୁବିଧା ପାଇଁ ନବରଙ୍ଗପୁରରେ 11 ଛାତ୍ରୀ ନିବାସ ଖୋଲାଯାଇଛି। ଜିଲ୍ଲାର 10 ବ୍ଲକରେ 10 ଆଉ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ଅଫିସର ପରିସରରେ ରହିଛି ଗୋଟିଏ ଗାର୍ଲସ ହଷ୍ଟେଲ। ଏଥିରୁ 3 ବ୍ଲକରେ ଦେଖିବାକୁ ମିଳୁଛି ଏମିତି ବିକଳ ଚିତ୍ର। ଝରିକାଁ ବ୍ଲକ କର୍ମାରୀ, ତେନ୍ତୁଳି ଖୁଣ୍ଟି ବ୍ଲକ ଚରାମୁଲା ଓ ଡାବୁ ଗାଁ ବ୍ଲକ କୋଇଲାରୀଠାରେ ଥିବା ଛାତ୍ରୀ ନିବାସର ଶହ ଶହ ଛାତ୍ରୀଙ୍କ ହଷ୍ଟେଲ ସେମାନଙ୍କ ପାଠ ପଢ଼ୁଥିବା ସ୍କୁଲଠାରୁ 4-5 କିଲୋମିଟର ଦୂର। କିଛି ଉପାୟ ନାହିଁ, ସ୍କୁଲ ଯିବା ପାଇଁ ବର୍ଷା ଦିନରେ ପ୍ରତିଦିନ ଏମିତି ସଂଘର୍ଷ କରନ୍ତି ଏମାନେ। ଛାତ୍ରୀଙ୍କ ସ୍କୁଲ ଯିବା ଆସିବା ପାଇଁ ସରକାର ବାର୍ଷିକ 6,000 ଟଙ୍କା ଦେଉଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ। ପୁଣି ମାତ୍ର 30 ଛାତ୍ରୀଙ୍କୁ ପରିବହନ ଭତ୍ତା ମିଳୁଥିବା ବେଳେ 170 ଅଧିକ ଏଥିରୁ ବଞ୍ଚିତ ରହିଛନ୍ତି। 9th-10th 50 ପିଲା ହାଇସ୍କୁଲ ବାପୁଜି ହାଇସ୍କୁଲକୁ ଯିବା ଆସିବା କରୁଛନ୍ତି, ଏଠି ପ୍ରାୟ 5 କିଲୋମିଟର ହେବ। ସେମାନେ ଚାଲି ଚାଲି ଯିବା ଆସିବା କରୁଛନ୍ତି, ନିଜ ଖର୍ଚ୍ଚରେ ଯାଉଛନ୍ତି, ଆଉ ଅସୁବିଧା ଯିବା ଆସିବା ସାର୍, କେବେ ବସ୍ରେ କେବେ ଅଟୋରେ ଏମିତି ସବୁ ଯାଉଛନ୍ତି। କ୍ଲାସ୍ ବି ଡେରି ହେଇଯାଉଛି, ଆସିଲା ବେଳକୁ ବି ଡେରି ହେଇଯାଉଛି ବସ୍ ନ ମିଳିଲେ। ଏଠି ଆମର 200 ଷ୍ଟୁଡେଣ୍ଟ ଅଛି, କିନ୍ତୁ ଆମେ 180 ପିଲା ରଖିଛୁ, ଆଉ 20 ପିଲା ଆମେ +2 ରଖିବା କଥା, କିନ୍ତୁ ପିଲାଙ୍କର ଯିବା ଆସିବା ତ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ହେଇନି, ସେଥିପାଇଁ ଆମେ ପିଲାଙ୍କୁ ରଖିନୁ, +2 ପିଲା ରହିବା କଥା। ଆଉ ବହୁତ ଅସୁବିଧା ଅଛି ମ୍ୟାଡ଼ାମ୍, ପିଲାଙ୍କୁ ଆମେ ଏକ ତ ଶୀଘ୍ର ଖାଇବାକୁ ଦେବାକୁ ପଡ଼ୁଛି, 8 ବେଳକୁ ଦେଲେ ଯାଇକି 8:30 ସୁଦ୍ଧା ସେମାନେ ବାହାରିବେ, କ୍ଲାସ୍ରେ ଠିକ୍ ଟାଇମ୍ରେ ପହଞ୍ଚିବେ। କିନ୍ତୁ 8:30 ବେଳକୁ ପିଲା ଖାଇକି ଯିବ, ଆସିଲା ବେଳକୁ 5 ହେଉଛି ପହଞ୍ଚିଲା ବେଳକୁ, ଏଠି ପିଲା ପୁରା ଭୋକରେ ଅସୁବିଧା, ବହୁତ ଅସୁବିଧା ଭୋଗୁଛନ୍ତି। ପିଲାଙ୍କର ମୁଡ୍ ବି ନଥାଏ ଯେ ଆମର ଏଠି ପାର୍ଟ ଟାଇମ୍ ଟିଚର୍ ପାଠ ପଢ଼ାଇଲେ, ତାଙ୍କ ମୁଡ୍ ନଥାଏ, କିଏ ଢୋଳଉଥାଉଛି, କିଏ ମୁଣ୍ଡ ବଥା କହୁଛି, କିଏ କ'ଣ କହୁଥାଉଛି। ଛାତ୍ରୀମାନେ ବର୍ଷ ବର୍ଷ ଧରି ଏହି ସମସ୍ୟାର ସାମ୍ନା କରୁଛନ୍ତି, କିନ୍ତୁ ବାଳିକା ଶିକ୍ଷା ନାଁରେ ବହୁ ପ୍ରଚାର କରିଥିବା ବିଜେଡି ସରକାର ଏଥିପ୍ରତି କିଛି ଧ୍ୟାନ ଦେଇନଥିଲେ। ଏବେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ନୂଆ ସରକାର ହେବା ପରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି। ବର୍ତ୍ତମାନ ପ୍ରୋଭିଜନିଂରେ ଗୋଟେ ସ୍କୁଲ ପାଇଁ 30 ପିଲାଙ୍କ ପାଇଁ ଏସ୍କର୍ଟ ଟ୍ରାନ୍ସପୋର୍ଟ ଆଲାଉନ୍ସ ଆସିଛି, କିନ୍ତୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ସେଠି ସକାଳୁ ଏବଂ ସନ୍ଧ୍ୟାରେ ଲୋକ ଡେପ୍ୟୁଟ୍ କରିକି ତାଙ୍କୁ ନିବା ଆଣିବା କରାଉଛୁ, ଏବଂ ଏଇଟା ସରକାରଙ୍କୁ ଆମେ ଜଣେଇଛୁ। ଆମେ ଆଶା କରୁଛୁ ଏ ବର୍ଷ ଆଉ ଥରେ ଆମେ ସେ ଦିଗରେ ଟିକେ ବିସ୍ତୃତ ଭାବରେ ଜଣେଇବୁ, ଏବଂ ଯାହା ସରକାରର ନିର୍ଦ୍ଦେଶ ଦେବେ ସେହି ହିସାବରେ ଆଗକୁ କାର୍ଯ୍ୟକ୍ରମ ହାତକୁ ନିଆହେବ। ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ଦିଗରେ
ଅନେକ ଯୋଜନା ଅନେକ ପଦକ୍ଷେପ ନିଆଯାଉଥିବାର ପ୍ରଚାର କରାଯାଏ, କିନ୍ତୁ ଯୋଜନା କାହିଁକି ବିଫଳ ହୁଏ ତାର ପ୍ରମାଣ ହେଉଛି ନବରଙ୍ଗପୁରର ଏ ଚିତ୍ର। ନବରଙ୍ଗପୁରରୁ ସୁମିତ ଘଣ୍ଟ ଓ ଝରିଗାରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।